ଏହି ଭିଡିଓ ପିଏଚ୍ଆଇ ବା ବେସରକାରୀ ସ୍ୱାସ୍ଥ୍ୟ ଅନୁଷ୍ଠାନ ପ୍ରୋଫାଇଲ୍ ସମ୍ପାଦନା ପାଇଁ ପଦକ୍ଷେପ ଗୁଡ଼ିକୁ ଅନ୍ତର୍ଭୁକ୍ତ କରେ। ପ୍ରଥମେ ଆପଣଙ୍କୁ ଏକ ସମ୍ପୃକ୍ତ ବ୍ୟବହାରକାରୀଙ୍କର ନାମ ଏବଂ ପାସୱାର୍ଡ ବ୍ୟବହାର କରି ନିକ୍ଷେପ ପୋର୍ଟାଲରେ ଲଗ୍ଇନ୍ କରିବାକୁ ପଡ଼ିବ। ଆଡମିନ୍ ଟ୍ୟାବ୍ ଅନ୍ତର୍ଗତ ୟୁଜର ମ୍ୟାନେଜମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ଏକ ନୂତନ ଟିୟୁ କିମ୍ବା ସ୍ୱାସ୍ଥ୍ୟ ଅନୁଷ୍ଠାନ ଯୋଗ କରିବାକୁ ଆଡ୍ ଫ୍ୟାସିଲିଟି ଉପରେ କ୍ଲିକ୍ କରନ୍ତୁ। ଏହି ଉଦାହରଣରେ ଆମେ ଟିୟୁ ଚୟନ କରିବା। ଟିୟୁ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣ ଯେଉଁ ରାଜ୍ୟ ଏବଂ ଜିଲ୍ଲା ଅଧୀନରେ ଟିୟୁ ତିଆରି ହେଉଛି ତାହା ଦେଖିପାରିବେ। ଆବଶ୍ୟକ ବିବରଣୀ ଏବଂ ଲଗ୍ଇନ୍ ସୂଚନା ଦାଖଲ କରନ୍ତୁ। ଏହା ଧ୍ୟାନ ଦେବା ଜରୁରୀ ଯେ ଯଦି ଏକ ପାସୱାର୍ଡ ସୃଷ୍ଟି କିମ୍ବା ପରିବର୍ତ୍ତିତ ହୁଏ ତେବେ ଏହାକୁ ପରିବର୍ତ୍ତନ କରିଥିବା ବ୍ୟବହାରକାରୀ ସୁରକ୍ଷିତ ଭାବରେ ପରିଚାଳନା କରିବାକୁ ପଡ଼ିବ ଏବଂ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କୁ ଜଣାଇବାକୁ ହେବ। ପରିବର୍ତ୍ତନଗୁଡ଼ିକ ସୁରକ୍ଷିତ କରିବାକୁ ସବମିଟ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଥରେ ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବା ପରେ ସ୍କ୍ରିନ୍ର ଏକ ସ୍ଥାୟୀକରଣ ବାର୍ତ୍ତା ପାଇବେ। ଏହା ପିଏଚ୍ଆଇ ବା ବେସରକାରୀ ସ୍ୱାସ୍ଥ୍ୟ ଫ୍ୟାସିଲିଟି ପ୍ରୋଫାଇଲ୍ ସମ୍ପାଦନ ପ୍ରକ୍ରିୟା ସମାପ୍ତ ହେଲା।